अप्पा होचने नॉनवेज सी करेंगे आज कषा कषी मु खाइबी तेणु अप्पा को बढ़ई दबा खड़िका आउ कड़ा देदबा अप्पा बसला बसनी से छोटटारे बस कलर आसियो चिट्ठी अपा करियो बोली रे नुआ प्रेसर पढ़ाई के आसला पे दिया हबो तो अंकल कहे के और पड़ी करछ हां आलू डाक तो चटनी डाक तो करू तो हां এটা তো অমৃতভণ্ডা এটা করলে না সেটা ভালো সিজিব আরে বড় বাটি এটা অমৃতভণ্ডা এটা করলে কি মাছটা ভালো করে হ্যাঁ এটা কোলেস্ট্রল কম করে এটা অমৃতভণ্ডা ঠিক আছে আর সত্যি পানকিরটা পাইনি তো সে এটা ভাজিলা ভাজিবার নাই পঞ্চাটা এটা খাইব করে চপটা পাইছি দিয়ে দাও কাঁটা দিয়ে দাও বেশি কাঁটা ছিল বড়া গ্যাস চালছে কি ধীরে যাও তো বলে দিয়েছে তো সেটা বললাম সেটা পানিটা মজা হলো ভাই দেখো তো মশলা হয়েছে না ছাড়ো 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 আই কোন দেখিলা নি তাই তো ভাই দিদি আর মুলা দিতে দে মুলা দিব সবজি দিব সেটা খাইতো দেখো তো আপু बहुत प्रेशर यूज कर बहुत प्रेशर আমার সঙ্গে রড়ে 3 লাখ না হলা এটা কোনটা তুই ঠিক আছে আও কম লাগে না কষ্ট কখনো মু কই করি যে गरम मसाला पछा ओले लागला চাবিটা দেখিয়ে দিবে এটা হচ্ছে চর্বিটা এটা লাস্টে পড়লা
ଫିଟିବନି ଗ୍ୟାସ୍ ପୂରଣ କର ସୁନ୍ଦର ସ୍ଥାନ। ଆରେ ଲୁଣ ଟିକେ ପଡିବ କଣ ହବ ଭାଇ ଭାଇ ଟିକେ ଚାଖିବ। ଇସ୍ ତ ମଜା ହବ ନିହାର ଭାଇ ଆସିଲେ ସେ ଲାଷ୍ଟ କରିବାକୁ। ତମେ ନା ନବ ନା ଭଲ ହେଲେ ମୋର ଖରାପ ହେଲେ ତମ ନା ହଁ। ଖରାପ ତ କେବେ ହବନି ଆଉ। ୟାକୁ ସବୁ ରୋଷେଇ ମୁଁ କରିଛି। ହଁ। ହଉ ହଉ ଯେ ବାବା ସମସ୍ତଙ୍କ ହାତ ବାଜିଲେ ଯାହାର ଗୋଟେ ଭଲ ଥିବ। ସବୁଠୁ ବଢିଆ ଆଜିରେ ଇଏ ଦିଅ ଆଉ କଭର ଲଗା। ରେଡି ଆ ବାସ୍ନା ମହକୁଛି ଆଉ ଉଡ଼ିଗଲା ଏକା ପକେଇଦବ ତ ବଳେଇବା ଦେଖେ ଯିଏ ଧରିବ ସିଏ କରିବ ନା। ଏଇଟା କ'ଣ ଧନିଆ ପତ୍ର ଏବେ ଗରମ ଆଉ ମସଲା କ'ଣ ପଡ଼ିବ? ପଡ଼ିଲା ତାପରେ ଧନିଆ ପତ୍ର ପଡ଼ିଲା। ଗୁଆଘିଅ ଦବ କି? ନା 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 ଏବେ ଫାଇନାଲ ତରକାରୀଟା ଦେଖ କେତେ ସୁନ୍ଦର ଦିଶୁଛି କେତେ ସୁନ୍ଦର କଲର ହେଇଯାଇଛି। ଏବେ ଆମର ନିହାର ପ୍ରିୟା ଆମ ତପନ ବାବୁ ଆମ ପୁଅ ଏମାନେ ଖାଇଲେ ତାପରେ କହିବେ ଯେ ତରକାରୀଟା କେତେ ଭଲ ଜିଦିଟା ଭାଇ ଦବ ହେଲା। ଏବେ ଟିକେ ଏଟାକୁ ଘୋଡ଼େଇକି ରଖିଦେବା। ତପନ ଖାଇବେ ପୋଡ଼ା ପାମ୍ପଡ଼ ଆଉ ମୁଁ ଖାଇବି ମୁଁ ବି ଖାଇବି ପୋଡ଼ା ପାମ୍ପଡ଼ କଦଳୀ ଭଣ୍ଡା ଆଉ ଆମ ପ୍ରିୟାର ବୋଧେ ଏଇ ଖାଇଲା ନା ହଉ ହଉ ଏଇଟା ଖାଉ ଆଉ। ଏଇଲା ଉଷୁନା ଭାତ ଦେଶୀ ଦେଶୀ ପାମ୍ପଡ଼ ସେକା ପାମ୍ପଡ଼ ମାନେ ଛଣା ନୁହେଁ ସେକା ଏଠି ସବୁ ଦେଶୀ। ମ୍ୟାଙ୍ଗୋ ଆମ୍ବ କଲରା ଚିପ୍ସ କଦଳୀ ଭଣ୍ଡା ପନିର ମଟନ ସାଲାଡ ପୁରା ଦେଶୀ ଆମେ ଆଜି ପ୍ରିୟଦର୍ଶିନୀ ପତି ଗଲି ପ୍ରିୟଦର୍ଶିନୀ ଘରେ ଆମେ ଆରେ ପ୍ରିୟଦର୍ଶିନୀ କୁଆଡ଼େ ପଳେଇଲେ? ପ୍ରିୟଦର୍ଶିନୀ କରିକି ଏଠିକି ହଁ ପୁରୀ ଅଛି ପ୍ରିୟଦର୍ଶିନୀ କରି ମୋର ଅତିଥି ହେବ ନାଇଁ ଏଇଟା ହଉଛି ନିହାର ଭାଇ ତରଫରୁ ପାର୍ଟିଟା ହଉଛି ନିହାର ଭାଇ ତରଫରୁ। କାରଣ ସେ ସେ ଯୋଉ ସ୍କୁଟିଟା ଜିତିଥିଲେ ସାତଙ୍କର ସେଥିପାଇଁ ସେ ଆମକୁ ପାର୍ଟି ଦେଇଥିଲେ। ଏକାଠିକି ଦେଖିବା ଟିଭି ଜିତିବା ଏଇଠି ସେ ଟିଭି ଦେଖିଥିଲେ ଟିଭି ଜିତି ଯାଇଥିଲେ ନା ସେଥିପାଇଁ। ଏକ ନମ୍ବର ଖାଦ୍ୟ ଖାଇକି ଦେଖନ୍ତୁ କଣ ହେଇଛି। ବଢ଼ିଆ ହେଇଛି ଖାଇସାରିଲେ ବଢ଼ିଆ ହେଇଛି। ଇଏ ହଉଛି ଆମ ଆଜି ଅଛି ପ୍ରିୟଦର୍ଶିନୀ ପତି ପୁରୀ ତାଙ୍କ ଘରେ ଇଏ ହଉଛି ସାଧା କଣ ଦେଶୀ ଚାଉଳ ଭାତ ଏଇଟା ମସୁର ଡାଲି ଏଇଟା ହଉଛି ପୋଡ଼ା ପାମ୍ପଡ଼ ଏଇଟା ଗୋଟେ କଦଳୀ ଖଣ୍ଡରେ ଗୋଟେ ମସଲା ଦେଇକି ଗୋଟେ ବଢ଼ିଆ ଗୋଟେ କଷା ଏଇଟା ହଉଛି କଲରା ଚିପ୍ସ ଏଇଟା ହଉଛି ପନିର ଏଇଟା ହଉଛି ସାଲଡ ଏଇଟା ହଉଛି ଆମ୍ବ। ଠିକ୍ ଅଛି। ସିଏ ହେଉଛନ୍ତି ପରିଚୟ ସନ୍ଧ୍ୟାରାଣୀ ବିଶ୍ୱାଳ ବାଦାମବାଡ଼ି କଟକ। ହଉ ଖାଇଛ ଆରମ୍ଭ କର ଆରମ୍ଭ କର। ତରକାରୀ ଖାଅ କେମିତି ହେଇଛି? ଡନ୍ ପୁରା ଡନ୍ ଠିକ୍ ଅଛି।